ଆଜି ସକାଳର 10ଟି ବଡ଼ ଖବର। ପାକିସ୍ତାନରେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ମାତ୍ରେ ପେଶୱାରରେ ଏକ ବଡ଼ ବିସ୍ଫୋରଣ। ଏହି ବିସ୍ଫୋରଣରେ ଅତି କମ୍ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ୟୁସୁଫ ପଠାନଙ୍କୁ ଟିଏମ୍ସି ଦେଲା ଟିକେଟ, ଅଧୀର ରଞ୍ଜନଙ୍କ ବିପକ୍ଷରେ ଲଢ଼ିବେ ନିର୍ବାଚନ। ଲୋକସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ନିଜ ପ୍ରାର୍ଥୀ ତାଲିକା ଜାରି କରିଛି। ଇଣ୍ଡୋନେସିଆରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, 19 ମୃତ, ଅନେକ ନିଖୋଜ। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ମୂଷଳଧାରା ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଡିଫେକ୍ ଭିଡ଼ିଓ ଭାଇରାଲ, ଥାନାରେ ମାମଲା, ଫେସବୁକ୍ ମୁଖ୍ୟାଳୟକୁ ତଥ୍ୟ ମାଗିଛି ପୋଲିସ। କଟକ ଏସ୍ସିବି ମେଡିକାଲର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏସ୍ସିବି ଏମ୍ସ ପ୍ଲସ୍ ଦିଗରେ ଆଗେଇ ଚାଲିଥିବା ବେଳେ ଏସ୍ସିବିର ନୂଆ ବିଲ୍ଡିଂ କାମ ବୁଲି ତଦାରଖ କରୁଛନ୍ତି। ମେଣ୍ଟ ଚର୍ଚ୍ଚାକୁ ପୁଣି ରାଜ୍ୟ ବିଜେପିର ଖଣ୍ଡନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମରାଙ୍କ କଥାକୁ ଦୋହରାଇଲେ ଲତା ଉସେଣ୍ଡି। ପୋଖରୀରେ ବୁଡ଼ି ନାବାଳକ ମୃତ, 2 ସାଙ୍ଗଙ୍କ ସହ ପୋଖରୀକୁ ବୁଲିବାକୁ ଯାଇଥିଲେ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁର ନୂଆ ଗାଁରେ। ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଟିକେଟ ଦେଲା ଟିଏମ୍ସି, ହୁଗୁଳିରୁ ଲଢ଼ିବେ ନିର୍ବାଚନ। ତୃଣମୂଳ କଂଗ୍ରେସ 42 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି। ଆସନ ଗୋଟିଏ ଆଶାୟନ ରୋଚକ ହେଉଛି ରାଜ ଗାଙ୍ଗପୁର ରାଜନୀତି। ଉଷ୍ମ ହେଲାଣି ନିର୍ବାଚନୀ ମାହୋଲ, ଟିକେଟ ବଣ୍ଟାକୁ ନେଇ ଆରମ୍ଭ ହେଲାଣି କସରତ। ରତ୍ନଭଣ୍ଡାର ଗଣତି ନେଇ ପ୍ରତିକ୍ରିୟା ରଖିଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ରତ୍ନ ଅଳଙ୍କାର ଗଣତି ମଣତି ସମୟ ସାପେକ୍ଷ ହୋଇଥିବାରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ ଏହାର ଗଣତି ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ, ନମସ୍କାର। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।